ସାଙ୍ଗମାନେ, ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ କାହାଣୀ ଶୁଣିବା, ଯାହା ଶିବ ଠାକୁରଙ୍କ ଉପରେ ଆଧାରିତ। କାହାଣୀର ନାମ ପ୍ରତୀକ୍ଷାର ଶିବ ଉପଦେଶ। ଏକ ଗ୍ରାମରେ ଜଣେ ଯୁବକ ଥିଲେ, ଯିଏ ଦୁଃଖୀ ଏବଂ ଆତ୍ମୀୟ ଭାବରେ ଜୀବନଯାପନ କରୁଥିଲେ। ସେ ପ୍ରତିଦିନ ତାଙ୍କର ସମସ୍ୟା ଓ କଷ୍ଟ ଦେଖି ଦୁଃଖିତ ହେଉଥିଲେ। ତାଙ୍କର ଯୁବ କଳା ଓ ପ୍ରତିଭା ଥିଲେ ବି ସେ ଯେଉଁଠାରେ ଯାଆନ୍ତି, ସେଠାରେ ତାଙ୍କୁ ସଫଳତା ମିଳୁନଥିଲା। ତାଙ୍କର ସମସ୍ୟା ପ୍ରତିଦିନ ବଢ଼ୁଥିଲା। ଦୁଃଖରେ ଯୁବକ ଶିବଙ୍କୁ ସ୍ମରଣ କରି ତାଙ୍କର ଦୁଃଖରୁ ମୁକ୍ତି ପାଇଁ ପ୍ରାର୍ଥନା କଲେ। ସେ ଶିବଙ୍କୁ ଏହି ସମସ୍ୟାମାନଙ୍କର ସମାଧାନ ଏବଂ ହାର୍ଦ୍ଦିକ ଶାନ୍ତି ପାଇଁ ଭଗବାନଙ୍କୁ ଅନୁରୋଧ କଲେ। ଯୁବକଙ୍କର ଅନୁରୋଧ ପରେ ଶିବ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଶିବଙ୍କର ଦେଖାରେ ଯୁବକଙ୍କ ମୁଖରେ ଅତି ଶାନ୍ତି ଏବଂ ଆତ୍ମବିଶ୍ୱାସ ଥିଲା। ଶିବ ତାଙ୍କୁ କହିଲେ, "ପ୍ରିୟ ଭକ୍ତ, ତୁମେ ଯଦି ନିଜର ଭୟ ଓ କ୍ଷୋଭକୁ ଧ୍ୟାନରେ ପରିବର୍ତ୍ତିତ କରିବାକୁ ଶିଖିବ, ତେବେ ତୁମ ଜୀବନରେ ଆସିଥିବା ସମସ୍ୟାଗୁଡ଼ିକ ସମାଧାନ ହେଇଯିବ।" ସେହି ସମୟରୁ ଯୁବକ ଶିବଙ୍କର ଶିକ୍ଷା ଓ ଉପଦେଶ ମାନି ତାଙ୍କର ଜୀବନକୁ ଏକ ନୂତନ ମାର୍ଗରେ ଆରମ୍ଭ କରିଲେ। ସେ ପ୍ରତିଦିନ ଶିବଙ୍କୁ ସ୍ମରଣ କରି ତାଙ୍କର ଆଧାରରେ ତାଙ୍କର ଯାତ୍ରା ଆରମ୍ଭ କରିଲେ। ଶିବଙ୍କର ଶିକ୍ଷା ପାଇଁ ସେ ସମସ୍ତ ଧୈର୍ଯ୍ୟ ଓ ସମୟ ଆଶା ଧରି ଏହି ସମସ୍ୟାଗୁଡ଼ିକୁ ଧୀର ଭାବରେ ଜୟ କରିଲେ। ଏହି କଥା ଆପଣଙ୍କୁ ଏହି ଶିକ୍ଷା ଦେଇଥାଏ ଯେ ପ୍ରତୀକ୍ଷା ଏବଂ ଧୈର୍ଯ୍ୟ ତୁମକୁ ସଫଳତା ଏବଂ ସମସ୍ତ ପ୍ରତିକୂଳତାକୁ ଦୂର କରିବାରେ ସାହାଯ୍ୟ କରିବ।